କେତେଜୋରେ ବର୍ଷା ହେଉଛି ଦେଖା ହେଉ, କେତେଜୋରେ ଆମ ମୁଣ୍ଡ ଫୁଲ୍ ହେଇକି ପାଣି ବାହାରିଲା, କେତେଜୋରେ ବର୍ଷା ହେଉଛି ଲେଖି ପାଣି ଭଲ ନାହିଁ। ଆମର ଆଜି ହେବ ଚିକେନ୍ ତରକାରୀ। ଆଜି ବହୁତ ଦିନ ପରେ ଆଜି ଆମର ହେବ ଚିକେନ୍ ତରକାରୀ। କେତେ ଧୂଆଁ ଆଳୁକୁ ଛାଣି ନେବା, ପିଆଜ ମସଲା, ଚିକେନ୍ ମସଲା, ଆଉ ତେଜପତ୍ର, ହଳଦୀ ଗୁଣ୍ଡ, ଆଉ ଚିକେନ୍ ମସଲା ଏତିକି ଅଛି। ପିଆଜ ଭାଜି ହେଇସାରିଲା ପରେ ମସଲା କଷା, ସେ ପବନ ହେଉଛି ଖାଲି ପିଆଜ ଆଉ ଜାଣିଲା ଭାଜି ହେଲା ପରେ ମସଲା କଷା ହେବ। ହେଉଛି ତାଳ ଗଛର ଫୁଲ, ବଢ଼ିଆ ଜଳିବ, କିନ୍ତୁ ବର୍ଷା ହେଉଛି ବୋଲି ସେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଭଲ ଜଳିବ, ନହେଲେ ଭଲ ଜଳିବ ଫୁଲଟା। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଦିନଟା ସମସ୍ତଙ୍କୁ ଚଲାବ ତ ଭଲରେ ଥାଉ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତଙ୍କର ଆଜି ଦିନର ଭଲରେ କଟୁ। ଜଗନ୍ନାଥ ଏତିକି କୃପା କରୁଛି। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇନକୁ ଦବାଇ ଦେବେ। ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଫାଷ୍ଟ ଦେଖିପାରିବେ। ଆଉ ଦେଖ ଆଉ ଆସିବେ। କେତେ ଖରା ହେଲାଣି, 10 ବାଜିଲାଣି। ଆମର ରୋଷେଇ ହେବ ଚିକେନ୍ ତରକାରୀ ଆଜି। ଆଉ ଯାଇଥିଲେ ତାଙ୍କ ବାପା ଗଛ କାଟିବା ପାଇଁ, ଆଉ ସିଆଡ଼ୁ ଚିକେନ୍ ନେଇକି ଯାଇଥିଲେ। ଆଉ ଚିକେନ୍ ତରକାରୀ ହେବ। ଆମ ପୁଅ କାନ୍ଦୁଥିଲେ, କହିଲେ ଏତେ ଦିନ ପରେ ଚିକେନ୍ ହେଇନି, ଚିକେନ୍ ହେବ। ସେଇଥିପାଇଁ ସେ ଯାଇଥିଲେ ଗଛ ଝାଡ଼ିବା ପାଇଁ। ଗଛ ଝାଡ଼ିକି ଚିକେନ୍ ନେଇକି ଆସିଛନ୍ତି, ଆଜି ଚିକେନ୍ ହେବ। ପୁଅ ଯାଇଛନ୍ତି ଟିଉସନ୍, କହିକି ଯାଇଛନ୍ତି, ଆସିଲେ ଚିକେନ୍ ତରକାରୀ ଖାଇବେ। ଆସ ଦେଖିବା କେମିତି ଚିକେନ୍ ତରକାରୀ ହେଉଛି, କେତେ ଧୂଆଁ ହେଉଛି। ଚୁଲିରେ କଲେ ବହୁତ ଧୂଆଁ ହେଉଛି, ଆମର ଚୁଲିରେ ତିଆରି ହେଉଛି ତରକାରୀ, କେତେ ଧୂଆଁ ହେଉଛି, ବହୁତ ଧୂଆଁ ହେଉଛି, ଗରମ ବି ହେଉଛି। ଆଉ କେତେ ଜର ଗରମ ହେଉଛି, ତ ରାନ୍ଧିବାକୁ ପଡ଼ିବ। ଗରମ ହେଉ ପଛେ ରାନ୍ଧିବାକୁ ପଡ଼ିବ। ଚୁଲିରେ ଆଳୁ ବସି, ଆଳୁ ଭଜା ହେଉଛି, ତାପରେ ତରକାରୀ ହେବ। ଆଉ ପୁଅ ଯାଇଛି ଟିଉସନ୍, କହିକି ଯାଇଛନ୍ତି ଆସିଲେ ଚିକେନ୍ ତରକାରୀ ହେଇଥିଲା ଖାଇବେ।
ଆମର ତାଙ୍କ ବାପା ଯାଇଛନ୍ତି ଜାଲ ବସିବା ପାଇଁ, ଯାଇଥିଲେ ଗଛ ଛାଡ଼ିବା ପାଇଁ, ଗଛ ଛାଡ଼ିକି ଆସିଲେଣି, ଆସିକି ଚିକେନ୍ ଦେଇଦେଇ ଯାଇଛନ୍ତି ଜାଲ ବସିବା ପାଇଁ, ଜାଲ ବସିକି ଆସିଲେ ଖାଇ ଯାଇଥିବ ତରକାରୀ ଖାଇବା ଆଉ। ହେଉଛି ଆମ ଘର, ଏଇ ଆମ ଚୁଲି ପାଖରେ କେତେ ସାରା ସବୁ ବେଙ୍ଗଳା ହେଇକି ଥୁଆ ହେଇଛି, ତରକାରୀ ହେବ ବୋଲି ଥୁଆ ହେଇଛି। ବର୍ଷା ପବନ ହେଇଥିଲା, ଆମ ଚୁଲି ପାଖରେ ସବୁ ବଡ଼ରା ସବୁ ବାହାରି ଯାଇଛି, ଜୋରେ ପବନ ବାଡ଼ିଲା ସବୁ କେତେ ପବନ ବଡ଼ରା ବାହାରିକି ସବୁ ଦେଖାହେଉଛି, ଖରା ଦେଖାଯାଉଛି, ଦିନ ଭଳିଆ ଚୁଲି ପାଖକୁ ଫର୍ସା ଦେଖାଯାଉଛି, ବଡ଼ରା ବାହାରି ଯାଇଛି, ଫର୍ସା ଦେଖାଯାଉଛି। ଆଉ ଆମ ଋଷି ତାର ତା ଭାଇ ଗଲା, ଋଷି ତାର ଗଲାନି, ଋଷି ତାର ଶୋଇବ ଏଇଲେ। ତେଲ ତାତିଗଲା, ଆମ ତେଲ ତାତିଗଲା, ଏବେ ପିଆଜ ପକେଇବା। ଆଉ ଆମ ଚିକେନ୍ ତରକାରୀ ଆପଣ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆମ ଚିକେନ୍ ତରକାରୀଟା କେମିତି ଲାଗିଲା। ଖାଲି ଧୂଆଁ ହେଲା ରେ, ଏଇଥର ଏଇଥର ଆମ ସେଠି ଚାଲିଲା, ଏଇଥର ତରକାରୀ ରାନ୍ଧିବା, ତେଲ ଟିକେ କମ୍ ଜଣାହେଉଛି, ଆଉ ଟିକେ ତେଲ ଦେଇଦେବେ, କମ୍ ଥିଲା, ବେଶୀ ହେଇଥିଲା ତେଲ, କାଢ଼ିକି ରଖିଥିଲି, କମ୍ ଦେଖାହେଲା, ସେଥିପାଇଁ ପୁଣି ଆଉ ଦେଇଦେଇଛି, ଏଇ ରାତିରେ ବେଶୀ ହେଇଥିଲା ବୋଲି କାଢ଼ିକି ରଖିଥିଲି, ଆସିଲେ ପିଆଜ ପକେଇଲା, ଦେଖିଲା କମ୍ ଦେଖାହେଲା, ପୁଣି ଆଉ ଟିକେ ପକେଇ ଦେବେ। ଚିକେନ୍ ତରକାରୀ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବର୍ କରିଦେବେ। ଇଏ ହେଉଛି ଆମର ଘରୋଇ ଚିକେନ୍ ଦେଖାଉଛି, ଚୁଲିରେ ହେଉଛି, ଇଏ ହେଉଛି ତାଳର ଫୁଲ ଜଳା ହେଇକି ଚିକେନ୍ ତରକାରୀ ହେଉଛି। ଆଉ ଟିକେ ହେଇଯାଉ, ତାପରେ ପିଆଜ ପକେଇବା। ହଉ ହଉ, ପିଆଜ ହେଇଗଲାଣି, ଏଥର ମସଲା ପକେଇବା, ଲାଲ ଲାଲ ହେଇଗଲାଣି। ଲଙ୍କା ଗୁଣ୍ଡ ଦେବୁ, ଛୋଟ ପିଲା ଖାଇବେ ବେଶୀ ରାଗ ହେଇଯିବ, ସେ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ଆଉ ତେଜ ପତ୍ର ଟିକେ ବାସିବ, ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଆଉ ଲୁଣ, ଲୁଣ ତେଲ ରହିଯାଇଛି, ଷ୍ଟାକେର ପୁରେ ତେଲ ରହିଯାଇଛି, ତାପରେ ଚିକେନ୍ ମସଲା,
ମାଗି ଯାଉଛି, ଟିକେ ପାଣି ଦେବେ। ଏ ହେଉଛି ଆମ ଚିକେନ। ଚିକେନରେ ଲୁଣ ହଳଦୀ ଗୋଳା ହେଇକି ରହିଥିଲା, ତା'ର ମସଲା ଦେଖ ପୁରା ନାଲି ନାଲି ହେଇଗଲାଣି, ଆଉ ମସଲା ତେଲ ଛାଡ଼ିଦେଲାଣି, କଷି ହେଇଗଲେ ତେଲ ବାହାରି ପଡ଼ିବ ସବୁ, ଜାଣିବ ଯେ ମସଲା କଷି ହେଇଗଲାଣି, ଦେଖ ଲାଲ ପଡ଼ିଗଲାଣି ଆଉ ମସଲା ତେଲ ଛାଡ଼ିଲାଣି, କଷି ହେଇଗଲା ପରେ ତେଲ ବାହାରିବ ତା ଦେହରୁ, ପୁରା ଲାଲ ହେଲାଣି। ଆଉ ଚିକେନକୁ ପକାଇଦେବା ହେଇ ଚିକେନ କଷି ହେଇଗଲାଣି। ତାପରେ ଏବେ ଆଳୁ ପକେଇବା, ଆଳୁ ଟିକେ କଷି ହେବ, ତା ଝୋଳ ଆଳୁ ଭିତରେ ପଶିବ। କଷା ହେଇଗଲା, ପାଣି ଦିଆହେଲା, ଗରମ ଭାତ ଖାଇବି, ଟିକେ ଛୋଲା ନହେଲା ହେବ। ହେଇଗଲା ଆମ ଚିକେନ ତରକାରୀ ରେଡ଼ି। ଆମ ଚିକେନ ତରକାରୀ କେମିତି ଲାଗିଲା, ଏମିତି ଭଲ ଲାଗିଥାଏ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ କରିବେ। ଦେଖନ୍ତୁ ଆମ ଚିକେନ ତରକାରୀ ହେଇଗଲା ରେଡ଼ି। ଆମର କେଡ଼ ଗୋଟେ ମାଛ ପଡ଼ିଛି, ଏଇ କେଡ଼ ଗୋଟେ ଦୁଇଟା ମାଛ ପଡ଼ିଛି, ଏଟା ଗୋଟେ ଏଟା ଗୋଟେ ଦୁଇଟା ବଡ଼ ବଡ଼ ମାଛ ପଡ଼ିଛି, ଛଡ଼ରେ ହେଇଥିଲେ ଛଡ଼ରେ ଦୁଇଟା ମାଛ ଖାଇଛନ୍ତି, ସେଟା କେଡ଼ ବଡ଼ ବଡ଼ ଗୋଟେ ବଡ଼ ମାଛ ଦୁଇଟା ଧରିଛନ୍ତି। ରଖିଦେଉଛି ତା ଦେହରେ, ରଖରେ ପୁରେଇଦେବି।